ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଆମର ଘରେ। ଘରୁ ସକାଳୁ ଉଠିକି ମୁଁ ଏଠି ପଖାଳ ଭାତ, ଆଳୁଦଳା, ତା ସହିତ ଖାଇ ଦେଇଥିଲି ସିଙ୍ଗଡ଼ା, କାକୁଡ଼ି। ଖାଇସାରିକି ମୁଁ ଏଠି ପଳେଇ ଆସିଥିଲି ଅଣ୍ଡା ନେବା ପାଇଁ। ଅଣ୍ଡା ନେଇକି ମୁଁ ମୋର ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଚାଲୁଥିଲି। ଯେହେତୁ ଆଜି ଗେଟ୍ କଲର୍ ଦେବାର ଥିଲା, ସେଥିପାଇଁ ମୁଁ ଗେଟ୍ କଲର୍ ଦେଉଥିଲି। ଆଉ ଦେଖନ୍ତୁ ମୋ ହାତ କ'ଣ ହେଇଛି। ମୁଁ କଲର୍ ଦେଉଥିଲି ଆଉ ପାଟିରେ ଗୋଟେ ପଶେଇଥିଲି ସିଝା ଅଣ୍ଡା। ତାପରେ ଏଠି କଲର୍କୁ ଭଲ ଭାବରେ ଗୋଳେଇକି ନେଇକି ପଳେଇଥିଲି ଗେଟ୍ର ଅଧା ଥିଲା ଦେବା ପାଇଁ। ଫାଇନାଲି ଏଠି ମୋର କାମ ସରିଯାଇଥିଲା। ମୁଁ ଏଠି ଫେସ୍ ୱାଶ୍ ନେଇକି ପଳେଇଥିଲି ଗାଧେଇବାକୁ। ଦେଖନ୍ତୁ, ମୋ ମୁହଁରେ ରଙ୍ଗ ପଡ଼ୁଛି। ଗାଧେଇକି ମୁଁ ଏଠି ପଳେଇ ଆସିଥିଲି। ଆସିକି ପ୍ରଥମେ ଟିକେ ମୁହଁରେ ଲଗେଇଥିଲି ମୋର ମାମା ଆର୍ଥର କ୍ରିମ୍, ତା ସହିତ ମୋର ପଣ୍ଡ୍ସର ପାଉଡ଼ର ଟିକେ ଲଗେଇ ଦେଇକି ମୁହଁର ଗୋଟେ ବିନ୍ଦି ଲଗେଇ ଦେଇକି ପଳେଇ ଆସିଥିଲି। ମୁଁ କଲର୍ ଦେଲାବେଳେ ମୋତେ ଗୋଟେ ଝିଅ କହିକି ଗଲା, "ରଙ୍ଗ କାମ କେବେଠୁ ଶିଖିଲୁଣି?" ମୁଁ ଏଠି କହିବାକୁ ଚାହିଁବି କି ରଙ୍ଗ କାମ ହଉ କି ଯେଉଁ କାମ ହଉ, ଝିଅ ପିଲା ସବୁ କାମ ଶିଖିଥିବା ଦରକାର, କାରଣ କେଉଁଠି କେତେବେଳେ କିଏ ସାଥ ଦେବ ନ ଦେବ, ସେଥିପାଇଁ। ତାପରେ ଏଠି ମୁଁ ପଳେଇ ଆସିଥିଲି ଟିକେ ପରଫ୍ୟୁମ୍ ପକେଇକି ଖାଇବା ପାଇଁ। ଏଠି ହେଇଥିଲା ଆମର ଭାତ, ତା ସହିତ ଅଣ୍ଡା ତରକାରୀ ଆଉ ମୋର ଗୋଟେ ଛେଚା, ଜହ୍ନି ଆଳୁ ସବୁ ପକେଇକି ବୋଉ ତାକୁ ଦଳି ଦେଇଥିଲା। ତାପରେ ଏଠି ମୁଁ ଖାଇସାରିକି ପଳେଇ ଆସିଥିଲି ଟିକେ ଶୋଇବାକୁ, ଯେହେତୁ ଖରାବେଳ, ତାପରେ ସଣ୍ଡେ ବି ଥିଲା। ଏଠି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ହେଇଯାଇଥିଲା ବୋଧେ ଟାଇମ୍ 5ଟା 34। ଉଠିକି ମୁଁ ଏଠି ପଳେଇ ଆସିଲି ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ମୁହଁଟା କେମିତି ହେଇଯାଇଛି। ତାପରେ ପଳେଇ ଆସିକି ଦେଖିଲା ବେଳକୁ ବୋଉ ଛାଣୁଥିଲା କାକରା ପିଠା। କାକରା ପିଠା ଖାଇକି ମୁଁ ଶୋଇପଡ଼ିଥିଲି। ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ସେଣ୍ଟର ପୁଣି ଥରେ। ମନ ତ ବହୁତ ଦୁଃଖ ଥିଲା, କିନ୍ତୁ କ'ଣ କରିବା? ଯେହେତୁ ଗୋଟେ ଜାଗାରେ ଆମେ ଜବ୍ କରୁଛନ୍ତି, ତାକୁ ତ ଛାଡ଼ି ପାରିବେନି। ଏତିକି ଥିଲା ଆଜି ପାଇଁ। ରହିଲି, ନମସ୍କାର, ଟାଟା।